ବିଭିନ୍ନ ପ୍ରକାର ମସଲା ଦେବା, ଜିରା, ରସୁଣ, ଅଦା, ପିଆଜ 2ଟା, ପିଆଜ, କଞ୍ଚା ପିଆଜ 2ଟା ପକାଇବା। ତାକୁ କ'ଣ କରିବା? ମିଶାଇ ଦେବା। କଞ୍ଚା ତେଲ ଟିକେ ପକାଇବା। ତାକୁ ସବୁ ମିଶାଇକି, ସବୁ ରକମ ମସଲା ଦେଇକି ତାକୁ ପେଷ୍ଟ କରିବା। ତା ଦେହରେ କ'ଣ ପଡ଼ୁଛି, ଆପଣମାନେ ଶୁଣନ୍ତୁ। ଅଦା, ରସୁଣ, ପିଆଜ, ତେଜପତ୍ର, ତା ବାଦ କଞ୍ଚା ତେଲ, ଏସବୁ ପଡ଼ିକି ତାକୁ ମିକ୍ସ କରାହେଉଛି। 15 ମିନିଟ୍ ବାଦ ତାକୁ ଆମେ ରୋଷେଇ କରିବା। ଆପଣ ଆମରି ସ୍ପେଶାଲ ତରକାରୀ ଖାଇଲେ ତୁମ ପାଟିରୁ ଛାଡ଼ିବନି। ଠିକ୍ ଅଛି। ସ୍ପେଶାଲ କରିକି କଷିବ, ଲାଲ ଟକ୍ ଟକ୍ କରି କଷିବ। ତା ବାଦେ ତାକୁ ଭଲକି ସ୍ପେଶାଲ କରିକି ତା ଦେହରେ ପାଣି ଟିକେ ଦେଇକି ରୋଷେଇ କରିବ। ଏବେ ପାଣି ଦେଇନି, ଭଲକି ଟିକେ କଷା ହେବ। ଭଲକି ଚିକେନଟା କଷିଲେ ବହୁତ ଟେଷ୍ଟ ଲାଗିବ। ତା ବାଦେ ଭଲକି କଷା ସରିଲେ, ତା ବାଦେ ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ମଟନ୍ ମସଲା ସବୁ ପକାଇକି ତାକୁ ପେଷ୍ଟ କରାହେଇକି ତାକୁ ଭଲକି କଷା ହେବ। ଅଧ ଗ୍ଲାସ୍ କନ୍ଦର ପାଣି ଦିଆହେବ। ବାସ୍, ହେଇଗଲା ଆମର ତରକାରୀ। ଆଉ ମୁଁ କହୁଛି ପକେଇ। ଆମେ ବର୍ତ୍ତମାନ ଗରମ ମସଲା ଟିକେ ଚିକେନରେ ପକାଇଲୁ। ଏଇଟା ଟିକେ ଦେଖନ୍ତୁ। ତା ବାଦେ ମଟନ୍ ମସଲା ଟିକେ ପଡ଼ିବ। ଏଇଟା ବି ଟିକେ ଦେଖନ୍ତୁ। ତା ବାଦେ ଚିକେନ ମସଲା ବି ପଡ଼ିବ। ଚିକେନ ମସଲାଟା ପଡ଼ିବ। ଚିକେନ ମସଲା, ଚିକେନ ମସଲା ଟିକେ ପଡ଼ିବ। ବାସ୍, ତା ବାଦେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ତା ବାଦେ ମରିଚ ପାଉଡ଼ର, ମରିଚ ପାଉଡ଼ର ଲାଲର ଟିକେ ଅଳ୍ପ ଟିକେ ପଡ଼ିବ। ବେଶୀ ପଡ଼ିଲେ ଝାଲ ହେଇଯିବ ତରକାରୀଟା, ଖାଇ ହେବନି। ଆମେ ଏଇରକମ କରି ପକେଇ ତାକୁ ଭଲକି କଷାକଷି କରି ଅଧ ଗିଲାସ ପାଣି ଦେଇଦେବୁ। ବାସ୍, ଆମର ତରକାରୀ ରେଡ଼ି ରେଡ଼ି ହେଇଗଲା। ଆଉ କିଛି ଟେନସନ୍। ଦେଖନ୍ତୁ, ଏନ୍ତା ରାନ୍ଧୁଛୁ। ଆମର ଏଇଭଳିଆ ରନ୍ଧା ଚାଲିଛି। ଲାଲ ହେଇଗଲା। ତାକୁ ଆମେ କ'ଣ କରିବୁ? ଅଧ ଗିଲାସ ହେବ, ବେଶୀ ପାଣି ନାହିଁ, ଟିକେ ଅଳ୍ପ ପାଣି ଦେବୁ। ଅଧ ଗିଲାସ ପାଣି ଦେବୁ। ତାକୁ କ'ଣ କରିବୁ? ବାସ୍, ହେଇଗଲା ଆମର ତରକାରୀ। ବାସ୍, ହେଇଗଲା ଆମର। ଆଉ କିଛି ଟେନସନ୍ ନାହିଁ। ବାସ୍, ଘୋଡ଼େଇ ଦେବୁ। ଆଉ ଘଣ୍ଟେ, ଅଧଘଣ୍ଟେ।